ଏତିକି ଅନୁରୋଧ କରୁଛି, ମୋତେ କିଛି କିଛି ଆଉ ସାହାଯ୍ୟ କରନ୍ତୁ, ଯାହାଫଳରେ ମୋ ସ୍ୱାମୀଙ୍କୁ ମୁଁ ଫେରି ପାଇବି। ଆଗକୁ ଆସୁଛି ସାବିତ୍ରୀ, ଆଉ 2 ଦିନ ପରେ ଓଡ଼ିଶାର ପୁରପଲ୍ଲୀରେ ସବୁ ସ୍ତ୍ରୀ ଲୋକ ସ୍ୱାମୀଙ୍କ ମଙ୍ଗଳ କାମନା ପାଇଁ ଏବଂ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ପାଳିବେ ସାବିତ୍ରୀ ବ୍ରତ। କିନ୍ତୁ ଆଜି ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ସନ୍ତୋଷ କୁମାର ମହାନ୍ତିଙ୍କ ଘରେ, ତାଙ୍କ ବାସଭବନରେ। ସେ ହେଉଛନ୍ତି କିଡ଼ନି ରୋଗରେ ଆକ୍ରାନ୍ତ ହୋଇଥିଲେ, ବର୍ତ୍ତମାନ ଆମ ପାଖରେ ଅଛନ୍ତି ତାଙ୍କ ସ୍ତ୍ରୀ ସସ୍ମିତା ମହାନ୍ତି, ଯିଏକି ଏଭଳି ଏକ ସାବିତ୍ରୀ, ସ୍ୱାମୀର ମଙ୍ଗଳ କାମନା କରି ସିଏ ନିଜ କିଡ଼ନି ମଧ୍ୟ ସ୍ୱାମୀଙ୍କୁ ଦେବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଏବଂ ଆମେ ପୁରାଣରେ ପଢ଼ି ଆସିଛେ, ସତୀ ସାବିତ୍ରୀ ନିଜର ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ସେ ଯମଙ୍କ ସହିତ ଲଢ଼ି ଯାଇଥିଲେ। କିନ୍ତୁ କଳିଯୁଗରେ ଏଭଳି ବି ଜଣେ ସ୍ତ୍ରୀ ଅଛନ୍ତି ଯେ ସ୍ୱାମୀଙ୍କର ଜୀବନ ରକ୍ଷା ପାଇଁ ନିଜର କିଡ଼ନି ମଧ୍ୟ ସ୍ୱାମୀଙ୍କୁ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଏବଂ ଏଥିପାଇଁ ଅର୍ଥ ବାଧକ ସାଜିଛି। ଆସନ୍ତୁ ଜାଣିବା ତାଙ୍କ ପ୍ରତିକ୍ରିୟା। ସସ୍ମିତା ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆଉ ମାତ୍ର 2 ଦିନ ରହିଛି, ଆପଣ ସାବିତ୍ରୀ ବ୍ରତ ଆସୁଛି, କେମିତି କ'ଣ କେମିତି କହିବାକୁ ଚାହିଁବେ, କେମିତି ପାଳିବେ? ସିଏ ତ ମୋ ପାଇଁ ଭଗବାନଠୁ ବି ଅଧିକା। ମୁଁ ତାଙ୍କ ପାଇଁ ବହୁତ ସଂଘର୍ଷ ବି ଦେଇ 3 ହେଲା ବି କରୁଛି। ମୁଁ ତାଙ୍କୁ ସାବିତ୍ରୀ ବି ଭଗବାନଙ୍କୁ ବି ଡାକୁଛି, ମୋ ପାଖରେ ସେ ଥାଆନ୍ତୁ ତାଙ୍କ ଆଗରୁ, କିନ୍ତୁ ମୁଁ ଚାଲିଯାଏ ଅପରେସନ୍ ପାଇଁ। ମାନେ ସେମିତି ବି ପଇସା ମୋ ପାଖରେ ହେଇପାରୁନାହିଁ, ମୁଁ ଯେ ଭଲ କଲା ଓଡ଼ିଆ, ତଥାପି ଭଗବାନଙ୍କ ଉପରେ ବିଶ୍ୱାସ ରଖିଛି ମୋ ସ୍ୱାମୀକି ମୁଁ ନିଶ୍ଚୟ ଭଲ କରିବି। ଆଉ ମୋ ସ୍ୱାମୀ ମୋ ପାଖରେ ହିଁ ରହିବେ, ମୁଁ ତାଙ୍କ ଆଗରୁ କେମିତି ଚାଲିବି ସେତିକି ବି ଡାକୁଛି, କିନ୍ତୁ ଅର୍ଥ ଅଭାବରୁ କରିପାରୁନି। 15 ଦିନ ଡକ୍ଟର କହିଥିଲେ କରିବା ପାଇଁ ଅପରେସନ୍, ଯେଉଁଟାକି ଆମ ପାଖରେ ସେତିକି ଟଙ୍କା ସମ୍ବଳ ହୋଇପାରୁନାହିଁ। ଆଉ ଓଡ଼ିଶାବାସୀଙ୍କୁ ବି ଅନୁରୋଧ କରିଥିଲି, ମିଡ଼ିଆମାନଙ୍କ ଦ୍ୱାରା ବି କହିଥିଲି, ମୋତେ କିଛି କିଛି ସାହାଯ୍ୟ କଲେ ମୋ ସ୍ୱାମୀ ଭଲ କରିବି ବୋଲି। 15 ଦିନ ବି ଡକ୍ଟର ଡେଟ୍ ଦେଇଥିଲେ, ଭାବିଥିଲି ସାବିତ୍ରୀ ପୂର୍ବରୁ ମୋ ସ୍ୱାମୀକି ମୁଁ ଭଲ କରିକି ଫେରେଇ ଆଣିବି ବୋଲି, କିନ୍ତୁ ସେତିକି ହେଇପାରିଲିନି। ତଥାପି ମୋ ସଂଘର୍ଷ ମୁଁ ଜାରି ରଖିଛି, ଭଗବାନଙ୍କ ଉପରେ ବିଶ୍ୱାସ ରଖିଛି, ମୁଁ ବି ଆଶା ରଖିଛି ମୋ ସ୍ୱାମୀକି ମୁଁ ଭଲ କରିବି, ମୋ ସ୍ୱାମୀକି ମୋ ପାଖରେ ରଖିବି, ଫେରେଇ ଆଣିବି, ତାଙ୍କ ଦେହ ନିଶ୍ଚୟ ସୁସ୍ଥ ହୋଇଯିବ, ଏଇଟା ବି ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଓଡ଼ିଶାବାସୀଙ୍କ ଉପରେ ବି ବିଶ୍ୱାସ ରଖିଛି ମୁଁ। ମୋତେ କିଛି କିଛି ବି ଆଉ ସାହାଯ୍ୟ କରିବେ, ମୁଁ ଏତିକି ଅନୁରୋଧ କରୁଛି, ମୋତେ କିଛି କିଛି ଆଉ ସାହାଯ୍ୟ କରନ୍ତୁ, ଯାହାଫଳରେ ମୋ ସ୍ୱାମୀଙ୍କୁ ମୁଁ ଫେରି ପାଇବି। ସବୁ ସାବିତ୍ରୀ ମୋ ଶଙ୍କା ସିନ୍ଦୁର ମୋ ପାଖରେ ଥିବ, ମୁଁ ସେତିକି ଭଗବାନଙ୍କୁ ଡାକୁଛି, ଓଡ଼ିଶାବାସୀଙ୍କୁ ବି ଅନୁରୋଧ କରୁଛି, ଏତିକି କରନ୍ତୁ ମୋ ପାଇଁ, ମୋ ଶଙ୍କା ସିନ୍ଦୁର ମୋ ପାଖରେ ରହୁ, ସେଇଟା ହିଁ ମୋର ସବୁକିଛି। ତାଙ୍କ ବିନା ସବୁ ଅଧୁରା, ନହେଲେ ଜୀବନଟା କିଛି ସେ ତାଙ୍କ ପାଇଁ ଭିକ୍ଷ ମାଗୁଛି, ମୋତେ କିଛି କିଛି ବି ସାହାଯ୍ୟ କରନ୍ତୁ, ଏତିକି ମୋତେ ସାହାଯ୍ୟ କରନ୍ତୁ। ବର୍ତ୍ତମାନ ସନ୍ତୋଷ ବାବୁଙ୍କର ତ 2 କିଡ଼ନି ଫେଲିୟର ହୋଇସାରିଛି, ଏବଂ ସେ ବର୍ତ୍ତମାନ ଡାଇଲିସିସ୍ ନିମନ୍ତେ ଏବେ ସପ୍ତାହକୁ ଅତି କମ୍ରେ 2-3 ସେ ଡାଇଲିସିସ୍ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଆମ ଓଡ଼ିଶା ଭାସ୍କର ନ୍ୟୁଜ୍ ପ୍ରସାରଣ ପରେ କିଛି ସହଯୋଗର ହାତ କିଏ ବଢ଼େଇଛନ୍ତି କି? ଆଉ ଯଦି ବଢ଼େଇଛନ୍ତି, ଏବଂ ଆଗାମୀ ଭବିଷ୍ୟତରେ ଆପଣଙ୍କ ସ୍ୱାମୀଙ୍କର କିଭଳି ଭାବରେ ଟ୍ରିଟମେଣ୍ଟ ହୋଇପାରିବ, ଏଥିପାଇଁ ଆପଣ କ'ଣ କହିବାକୁ ଚାହିଁବେ? ଆଜି ଓଡ଼ିଶା ଭାସ୍କର ଦେବାରେ ଦେଇଥିଲି ମୁଁ, ମୋତେ କିଛି କିଛି ସାହାଯ୍ୟ ବି କରିଥିଲେ, ଯେଉଁଟାକି ଡକ୍ଟର କହିଛନ୍ତି 15 ଖର୍ଚ୍ଚ ହେବ, ବ୍ଲଡ଼ ଟେଷ୍ଟ ପାଇଁ 2 ଦରକାର, ସେଇଟା ବି ମୋ ପାଖରେ ସେତିକି ବି ସମ୍ବଳ ହୋଇନି। ମୁଁ ଅପରେସନ୍ କଥା ବି ଭାବିଲା ବେଳକୁ ମୋତେ ଟିକିଏ ବହୁତ କଷ୍ଟ ହେଉଛି, 2 ବି ମୋ ପାଖରେ ଏପର୍ଯ୍ୟନ୍ତ ବି ହୋଇନି। ମୋତେ କିଛି କିଛି ସାହାଯ୍ୟ କଲେ ମୁଁ ନିଜ କିଡ଼ନୀ ଦେବି ବି ରାଜି ଅଛି, କିନ୍ତୁ ମୋ ପାଖରେ ସମ୍ବଳ ନାହିଁ। ଆପଣମାନେ ଯଥା ଶୀଘ୍ର ଯଦି ଟିକିଏ ସାହାଯ୍ୟ କରିବେ, ମୋ ସ୍ୱାମୀକୁ ମୁଁ ନିଶ୍ଚୟ ଫେରେଇ ଆଣିବି ବୋଲି ଆଶା ବିଶ୍ୱାସ ରଖିଛି। ଯେଉଁମାନେ ଆପଣଙ୍କୁ ଆଜି ଦେଖୁଛନ୍ତି ଏବଂ ଆପଣଙ୍କର ଦୁଃଖ ଏବଂ ସଂଘର୍ଷର କାହାଣୀ ବର୍ତ୍ତମାନ ସାରା ଓଡ଼ିଶାବାସୀ ଶୁଣୁଛନ୍ତି, ଏବଂ ଆପଣ ତାଙ୍କୁ ଆପଣଙ୍କର ଫୋନ୍ ପେ ନମ୍ବର କିମ୍ବା ଆକାଉଣ୍ଟ ନମ୍ବର କ'ଣ କହିବାକୁ ଚାହିଁବେ, ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି? ମୋତେ କେତେ ସେବା ସଂଗଠନ ହେଲା ବି ଆସିକି କେତେ ଜଣ ସାହାଯ୍ୟ ବି କରିଛନ୍ତି, ଆଉ ଓଡ଼ିଶାବାସୀ ମୋତେ ବି କିଛି କିଛି ସାହାଯ୍ୟ କରିଛନ୍ତି, ଆଉ କିଛି କିଛି ମୋତେ ସାହାଯ୍ୟ କରନ୍ତୁ। ମୋ ଫୋନ୍ ପେ ନମ୍ବର ହେଲା 8984814518, ଏଥିରେ ଫୋନ୍ ପେ ଅଛି, ଗୁଗୁଲ୍ ପେ ଅଛି, ସନ୍ତୋଷ କୁମାର ମହାନ୍ତି ଆସିବ, ଆପଣ ଏଇ ନମ୍ବରରେ ମୋତେ କିଛି କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ମୋ ସ୍ୱାମୀଙ୍କୁ ମୁଁ ଶୀଘ୍ର ଭଲ କରିଦେବି, ଆଉ 15 ସମୟ ବି ମୁଁ ଡକ୍ଟରଙ୍କଠୁ ନେଇଛି, ଏଇ 15 ହେବାର ଥିଲା, ମୁଁ ସେଇଟା କରିପାରିଲି ନାହିଁ, ଆପଣ ଯଦି ସାହାଯ୍ୟ କରିବେ ମୁଁ ଆପଣଙ୍କ ପାଖରେ ଋଣୀ ହୋଇ ରହିଯିବି।
दर्शक बंधु आपण देखुले शुणुले संतोष महांती जी धर्मपत्नी अच्छा सस्मिता महांती जी कि स्वामी जीवन पर आपण को आकुल विनती मध्यम निजर लुह मध्यम आपण को से निजर दुख आपण को बखाणु थे और गोटे आशा से भी सती से सवित्री भाई स्वामी जीवन बचाइबे और रही आर्थिक सहयोग आपणकर गोटे गोटे टंका ही जीवन में निहाती खुशी आनी पार जहाँफल स्वामी सुस्थ हाब सहित गोटे झीओ अच्छी जहाँ कि सुंदर भाव में संसार शसी उठ भुवनेश्वर कैमेरा पर्सन गगन सहित ज्योतिर्मय रिपोर्ट ओडिशा भास्कर सीक्रेट को सीक्रेट कहले नटिया भाई से सीक्रेट हेले पाठशाला पाठशाला पढ़ामी मस्तमी।